କରୋନା ଯୁଦ୍ଧରେ ନାରୀ ଶକ୍ତି। ରାଜ୍ୟରେ କରୋନା ମୁକାବିଲାର ଗୁରୁ ଦାୟିତ୍ୱ ସମ୍ଭାଳୁଛନ୍ତି ମହିଳା। ଗୁରୁତ୍ୱପୂର୍ଣ୍ଣ ପଦବୀରେ ରହି ଦିନରାତି ଏକ କରିଦେଇଛନ୍ତି। ରାଜଧାନୀରୁ ଗାଁ ପର୍ଯ୍ୟନ୍ତ ସଚେତନତା କରୁଥିବା ମହିଳାଙ୍କୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। କରୋନା ଲଢ଼େଇରେ ଫ୍ରଣ୍ଟଲାଇନ୍ରେ ମହିଳା, ଭାଇରସକୁ ମାତ୍ ଦେବାକୁ ଆଗରେ ରହିଛନ୍ତି ଓଡ଼ିଶାର ନାରୀ ଶକ୍ତି। ଉପରୁ ତଳ ପର୍ଯ୍ୟନ୍ତ କାନ୍ଧକୁ କାନ୍ଧ ମିଳାଇ କାମ କରୁଛନ୍ତି ମହିଳା, ତେଣୁ ସେମାନଙ୍କ ଭୂମିକାକୁ ନେଇ ଏବେ ଚାରିଆଡ଼େ ଚର୍ଚ୍ଚା। ନଜର ପକାନ୍ତୁ ଏହି ମହିଳାଙ୍କ ଉପରେ। ରାଜ୍ୟର ପ୍ରମୁଖ ତିନିଟି ନମୁନା ପରୀକ୍ଷା କେନ୍ଦ୍ରର ମୁଖ୍ୟ ଅଛନ୍ତି ଏହି ମହିଳା। ଭୁବନେଶ୍ୱର RMRCର ନିର୍ଦ୍ଦେଶିକା ସଂଘମିତ୍ରା ପତି ନମୁନା ପରୀକ୍ଷା ରିପୋର୍ଟ ଉପରେ କାମ କରୁଥିବା ବେଳେ ପ୍ରତିଦିନ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବା ଓ କରୋନା ଗବେଷଣା କ୍ଷେତ୍ରରେ ତାଙ୍କର ରହିଛି ଗୁରୁ ଦାୟିତ୍ୱ। ସେହିପରି କରୋନା ଯୁଦ୍ଧ ଲଢ଼ିବାରେ ଆଗରେ ଅଛନ୍ତି ବରିଷ୍ଠ IAS ଶାଳିନୀ ପଣ୍ଡିତ। ଭାଇରସ ମୁକାବିଲା ପାଇଁ ସରକାରଙ୍କ କୋର୍ ଟିମ୍ରେ ରହି ସବୁ ଜିଲ୍ଲା ସହ ସମନ୍ୱୟ ରଖିବା ସହ ଉତ୍ତମ ସେବା ଯୋଗାଇଛନ୍ତି NHM ନିର୍ଦ୍ଦେଶିକା ଶାଳିନୀ ପଣ୍ଡିତ। ସେପଟେ ଭୁବନେଶ୍ୱର ଏମ୍ସ ନିର୍ଦ୍ଦେଶିକା ଅଛନ୍ତି ଗୀତାଞ୍ଜଳି ବତ୍ମାନ ଆବାନେ। କରୋନା ନମୁନା ପରୀକ୍ଷା ସାଙ୍ଗକୁ ଆକ୍ରାନ୍ତଙ୍କ ଚିକିତ୍ସାରେ ତାଙ୍କର ରହିଛି ଗୁରୁ ଦାୟିତ୍ୱ। ସେପଟେ SCB ମାଇକ୍ରୋବାୟୋଲୋଜି ବିଭାଗର ମୁଖ୍ୟ ନିରୁପମା ଚୟନୀ ମଧ୍ୟ ନମୁନା ପରୀକ୍ଷା ସାଙ୍ଗକୁ ଚିକିତ୍ସା କ୍ଷେତ୍ରରେ ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ସେହିପରି ରାଜ୍ୟ ଔଷଧ ଯୋଗାଣ ନିଗମ ବା OSMCL MD ଅଛନ୍ତି ଯାମିନୀ ଷଡ଼ଙ୍ଗୀ। ରାଜ୍ୟ କରୋନା ସହ ଯୁଦ୍ଧ ଲଢ଼ୁଥିବା ବେଳେ ରୋଗୀଙ୍କୁ ଔଷଧ ଯୋଗାଣ ଏବଂ ମେଡିକାଲ ସରଞ୍ଜାମ ଯୋଗାଇବା ଭାର ସମ୍ଭାଳିଛନ୍ତି ଏହି ମହିଳା ଅଫିସର। କରୋନା ଯେଉଁଟା ଅଛି ସେଇଟା ବିନା ଲକ୍ଷଣରେ ମଧ୍ୟ ଆମ ଦେହରେ ରହିପାରେ, ସେଥିପାଇଁ ଆମର ହାତରେ ସବୁଠୁ ଯେଉଁଟା ଦୃଢ଼ ଆମର ଯନ୍ତ୍ର ଅଛି ହେଉଛି ସର୍ଭେଲେନ୍ସ। ସର୍ଭେଲେନ୍ସ କ'ଣ, ଆମେ ଯାଇକି ଗାଁରେ ସହରରେ ଟେଷ୍ଟିଂ କରିବା ଲୋକଙ୍କର, ସାମ୍ପଲ୍ ରିସିଭ୍ଠୁ ଆରମ୍ଭ କରି ରିପୋର୍ଟ ଯିବା ପର୍ଯ୍ୟନ୍ତ ଆମ ପାଖରୁ ପ୍ରାୟ 10 ଘଣ୍ଟା, ମାନେ ମୁଁ କହୁଛି ଆମେ ଲାବୋରେଟୋରୀ ରିସିଭ୍ କଲା ପରଠୁ ରିପୋର୍ଟ ଗଲା ପର୍ଯ୍ୟନ୍ତ ପ୍ରାୟ 10 ଘଣ୍ଟା ଖଣ୍ଡେ ଲାଗିଯାଏ। ପ୍ରଥମେ ତ ସାମ୍ପଲ୍ ଆସିବ BTMରେ, ଯେଉଁ ହେଲ୍ଥ ୱାର୍କର ମାନେ ବା ଯେଉଁମାନେ କଲେକ୍ଟ କରିବେ ସେମାନେ ବି ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଆଡେକ୍ୱେଟ୍ ପ୍ରିକସନ୍ ନେଇକି ସାମ୍ପଲ୍ କଲେକ୍ଟ କରନ୍ତି। ସଚେତନତା ହେଉ କି ମାସ୍କ ବାଣ୍ଟିବା କିମ୍ବା ଖାଦ୍ୟ ଯୋଗାଇବା, ରାଜ୍ୟରେ କରୋନା ଲଢ଼େଇରେ ସାମିଲ ହୋଇଛନ୍ତି 70 ଲକ୍ଷ ମହିଳା। ଗାଁ ଗାଁରେ ସେବା ଯୋଗାଉଥିବା SHGଙ୍କୁ ସଠିକ୍ ଭାବେ ପରିଚାଳନା କରିବା ଦାୟିତ୍ୱରେ ଅଛନ୍ତି ବରିଷ୍ଠ IAS ସୁଜାତା କାର୍ତ୍ତିକେୟନ। ସେହିପରି ପ୍ରବାସୀ ଓଡ଼ିଆ ଶ୍ରମିକଙ୍କ ସୁରକ୍ଷା କଥା ହେଉ କିମ୍ବା ରାଜ୍ୟରେ ଥିବା ଅଣ ଓଡ଼ିଆଙ୍କ ସୁରକ୍ଷା ଦାୟିତ୍ୱରେ ଅଛନ୍ତି IAS ଅନୁ କର୍କ। ସେପଟେ କରୋନା ବେଳେ ସେବା ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଉଛନ୍ତି CMC କମିଶନର ଅନନ୍ୟା ଦାସ। କରୋନା କଟକଣାକୁ ସହରରେ କଡ଼ାକଡ଼ି ଲାଗୁ କରାଇବାଠୁ ଆରମ୍ଭ କରି ଲୋକଙ୍କୁ ଅତ୍ୟାବଶ୍ୟକ ସେବା ଯୋଗାଇବାରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି ଅନନ୍ୟା। ଯେମିତି ବାହାରେ ପୁଲିସ ୟୁନିଫର୍ମ ପିନ୍ଧିକି ଅନୁଶାସନ ବଜାୟ ରଖୁଛି, ଲୋକମାନଙ୍କୁ କହୁଛି କି ଆପଣ ଘର ଭିତରକୁ ଯାଆନ୍ତୁ, ଅଯଥା ବାହାରେ ବୁଲନ୍ତୁ ନାହିଁ, ମା'ମାନେ ହେଲେ ଘରର ପୁଲିସ, ସେମାନେ ଘରେ ଏଇ ଅନୁଶାସନଟା ନିୟମ କରିବେ କି କେହି ଅଯଥା ତାଙ୍କ ପରିବାରର ଲୋକ ବାହାରକୁ ଯିବେ ନାହିଁ। 20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି, ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ଏ ବ୍ୟବସ୍ଥା ବହୁତ ଜାଗାରେ କମ୍ପାନୀଜ୍ ମାଧ୍ୟମରେ ଆମେ କରିଛୁ, ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି। ସହର ହେଉ ବା ଗାଁ, କରୋନା ବିରୋଧୀ କାର୍ଯ୍ୟକ୍ରମରେ ଆଖିଦୃଶିଆ କରି ଚାଲିଛନ୍ତି ମହିଳା। କରୋନା ବିରୋଧୀ ଲମ୍ବା ଲଢ଼େଇରେ ସେମାନେ ଆଗକୁ ଆହୁରି ସଚେତନ ହେବାକୁ ଆହ୍ୱାନ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।